ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଜି ରାକ୍ଷୀ ପାଇଁ ଆଉ ଗୋଟେ ନୂଆ ସୁନ୍ଦର ରେସିପି ନେଇକି ଆସିଛି। ରେସିପିଟି ହେଉଛି ମିଠା ସିଙ୍ଗଡ଼ା। ଆଉ ଏ ରେସିପିଟି ନିଶ୍ଚିତ ଭାବରେ ଏଥର ରାକ୍ଷୀରେ ବନେଇବେ ଆଉ ଏହାର ମଜା ବି ମଧ୍ୟ ନେବେ। ରାକ୍ଷୀରେ ତ ବହୁତ ସାରା ରେସିପି ବନେଇବାର ଅଛି। କେଉଁ ରେସିପି ବନେଇବା, କେଉଁ ରେସିପି ବନେଇବା? ସେଥିପାଇଁ ମୁଁ ଚୁଜ୍ କରିଛି ଆଜିର ମିଠା ସିଙ୍ଗଡ଼ା। ଚାଲନ୍ତୁ, ପ୍ରଥମେ କିଛି ଘିଅ ନେଇଯିବା ଗୋଟେ ସ୍ପୁନ୍ ଆଉ ସେଥିରେ ସୁଜି ଆଉ ଛେନା ଆଉ ଆଲମଣ୍ଡ ପାଉଡ଼ର ପକାଇକି ଭଲ ଭାବରେ ଫ୍ରାଏ କରିନେବା। ରାକ୍ଷୀ ଲାଗି ବହୁତ ସାରା ରେସିପି ସେୟାର ବି କରିବାର ଅଛି ଆଉ ମଧ୍ୟ ମୁଁ ସେୟାର କରିସାରିଲିଣି। ଆଉ ଏଥିରେ କିଛି ଗୁଡ଼ ବି ଦେବା, ଯେଉଁଟାକି ଜାଗ୍ରି ପାଉଡ଼ର। ମୁଁ ଏଥିରେ ବହୁତ କମ୍ ଗୁଡ଼ ଦେଉଛି, କାହିଁକି ନା ବାହାରେ ମିଠା ଶିରାରେ ପଡ଼ିବ ନା, ସେଥିପାଇଁ। ଆଉ ଏଟାକୁ ବହୁତ ଭଲ ଭାବରେ ଫ୍ରାଏ କରିନେବେ। ଥଣ୍ଡା ହେଲା ପରେ ଏକୁ ବାହାର କରିକି ରଖିଦେବେ। ଆଉ ତାପରେ ଚାଲନ୍ତୁ ଚାସନି ବନେଇବା, ଯେଉଁଟାକି ସୁଗାର ସିରପ୍। ଆଉ ଏଥିରେ ସିଙ୍ଗଡ଼ା ପକାଇଲେ ବହୁତ ସୁନ୍ଦର ଲାଗେ। ପ୍ରଥମେ ଚିନି ନେବା, ପାଣି ନେବା ଆଉ ଏଥିରେ ଗୋଲମରିଚ ପାଉଡ଼ର ଟିକେ ପକାଇଦେବା। ସେପଟେ ଗ୍ୟାସ୍ରେ ଚାସନି ବି ବସିଥାଉ ଆଉ ଆମେ ଏପଟେ ମଇଦାକୁ ଘିଅ, ଆଜୱାଇନ୍, ଆଉ ଆଜୱାଇନ୍ ଅପସନାଲ୍, ଆଉ ଟିକେ ଲୁଣ ଦେଇ ଭଲସେ ମିକ୍ସ କରିନେବା। ଆଉ ଏକୁ ସେତେ ପର୍ଯ୍ୟନ୍ତ ମିକ୍ସ କରିବା ଯେତେ ପର୍ଯ୍ୟନ୍ତ ଦେଖିବେ ମୁଠେଇଲେ ହାତ ମୁଠାରେ ଗୋଟେ ଗୋଲ ସେପ୍ ଆସିଯାଉଛି, ସେତେ ପର୍ଯ୍ୟନ୍ତ ମିକ୍ସ କରିବେ। ଧୀରେ ଧୀରେ ପାଣି ଦେଇ ଚାଲିବେ ଆଉ ଅଟା ମାଖିଲା ଭଳି ମଧ୍ୟ ଏକୁ ମାଖିବେ, ଯେଉଁଟାକି ଆମର ସମୋସା ବି ବନେଇବାର ଅଛି ନା, ସେଥିପାଇଁ। ଆଉ ଏକୁ ବେଶୀ ଟାଣ କରିବେନି କି ନରମ ବି କରିବେନି। ଦେଖନ୍ତୁ, ବହୁତ ସୁନ୍ଦର ହେଇଗଲା ଏଇଟା। ଆଉ ଛୋଟ ଛୋଟ ଗୋଲି ବନେଇଦେବା, ଯେଉଁଟାକି ଆମେ ସମୋସା ବନେଇବା ପାଇଁ। ଛୋଟ ଛୋଟ ଗୋଲି ହେଇଛି ଆକ୍ଚୁଆଲି ଛଅଟି। ଆଉ ଆମେ ଛଅଟି ହେଇଛି ମାନେ 12ଟି ସମୋସା ହେବ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ନିଶ୍ଚିତ କମେଣ୍ଟ କରିବେ, ଲାଇକ୍ କରିବେ ଆଉ ସେୟାର ମଧ୍ୟ କରିବେ। ଆଉ ଯଦି ଆପଣ ପ୍ରଥମ ଥର ପାଇଁ ମୋ ଚ୍ୟାନେଲକୁ ଆସିଛନ୍ତି, ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିବେ ଆଉ ଫଲୋ ମଧ୍ୟ କରିବେ। ଦେଖନ୍ତୁ, ଧୀରେ ଧୀରେ କରିକି ବେଲି ନେବେ ଆଉ ଛୁରୀ ମାଧ୍ୟମରେ ୟାକୁ କାଟି ନେବା। କାଟିଲେ ସମାନ ସମାନ ଭାଗ ହେବ, ବହୁତ ଭଲ ହେବ, ସେପ୍ରେ ଆସିବା। ନହେଲେ ସାନ ବଡ଼ ହେଇଯିବ, ଭଲ ହେବନି। ଆଉ ୟାକୁ ଆପଣ ଫୋଲ୍ଡ କରିବା ଶିଖନ୍ତୁ। ଫୋଲ୍ଡ କରିବା ଶିଖିଗଲେ ଆପଣଙ୍କୁ ସମୋସା ବନେଇବା କୌଣସି କଷ୍ଟ ଲାଗିବନି। ମୁଁ ଆଗରୁ ମଧ୍ୟ ଦୁଇଥର ସମୋସା ରେସିପି ସେୟାର କରିଛି। ସେଥିରେ ମୁଁ ସେଟା ମିଠା ସମୋସା ନୁହଁ, ସେଟା ହେଉଛି ସ୍ନାକ୍ସ। କିନ୍ତୁ ଏଟା ହେଉଛି ମିଠା ସମୋସା, ରାକ୍ଷୀ ପାଇଁ ସ୍ପେଶାଲି ମୁଁ ବନାଉଛି। ଏଥିରେ ଆମେ ପୁର ଭରିକି ଭଲ ଭାବରେ ଧୀରେ ଧୀରେ ଚାପିକି ତାକୁ ଆମେ ବନ୍ଦ କରିନେବା। ଦେଖନ୍ତୁ, କେତେ ସୁନ୍ଦର ସମୋସା ରେଡ଼ି ହେଇଗଲା। ଆଉ ଫ୍ରାଏ ହେବା ପାଇଁ ବହୁତ ହି ବଢ଼ିଆ ହେଲା, କାହିଁକିନା ଏହାର ଚାରିକଡ଼ୁ ଆମେ ବନ୍ଦ କରିବାର ଅଛି, ନହେଲେ ତ ଏଥିରେ ତେଲ ପଶିଯିବ। ଆଉ ସେଇ ପୁରଟି ଆପଣ ଜାଣିଛନ୍ତି, ପ୍ରଥମେ ହିଁ ଆମେ ଫ୍ରାଏ କରିକି ହିଁ ଥଣ୍ଡା କରିକି ରଖିଥିଲେ। ଆଉ ଧୀରେ ଧୀରେ ଏଇଭଳିଆ ପୁର ଦେଇ ଚାଲିବେ ଆଉ ତା ମୁହଁକୁ ବନ୍ଦ କରି ଚାଲିବେ। ଯଦି ବନ୍ଦ ନ ହେଉଛି, ତାହେଲେ ଟିକେ ପାଣି ସାହାଯ୍ୟରେ ୟାକୁ ବନ୍ଦ କରିନେବେ। କେତେ ସୁନ୍ଦର ସମୋସା ହେଇଛି ନା? ଦେଖନ୍ତୁ, ଆଉ ଆପଣ ମଧ୍ୟ ବନେଇ ପାରିବେ। ରାକ୍ଷୀରେ ନିଶ୍ଚିତ ଭାବରେ ବନାନ୍ତୁ। ଦେଖନ୍ତୁ, ମୁଁ ଏତିକି ଗୁଡ଼ାଏ ସମୋସା ବନେଇଛି। ଆଉ ୟାକୁ ଆମେ ପ୍ରଥମେ ଏବେ ଫ୍ରାଏ କରିବା। ତେଲଟି ବହୁତ ଭଲ ଭାବରେ ଗରମ କରିକି ଏବେ ଲୋ କରି ନେଇଛି, କାହିଁକିନା ଆମେ ସମୋସା ଛାଡ଼ିବା। ସମୋସା ଛାଣିବା ପାଇଁ ହେଲେ ଆପଣଙ୍କୁ ଧିମା ଆଞ୍ଚରେ ହିଁ, ମାନେ ବହୁତ ଲୋ ଫ୍ଲେମ୍ରେ ହିଁ ଛାଣିବା ପାଇଁ ପଡ଼େ, ନାହିଁ ତ ଭିତର ଯେଉଁ ପାର୍ଟଟା ସିଝିବନି, ଫ୍ରାଏ ବି ଭଲସେ ହେବନି। ସେଥିପାଇଁ ଧୀରେ ଧୀରେ ୟାକୁ ଆପଣ ଛାଣିବେ। ଯଦି ଆପଣଙ୍କର ଚଟପଟା ବାଲା ସମୋସା ଦରକାର ରେସିପି, ମୁଁ ଏଥିରେ ଡେସ୍କ୍ରିପସନ୍ରେ ଲିଙ୍କ୍ ନିଶ୍ଚିତ ଭାବରେ ସେୟାର କରିଦେବି। ଆପଣ ନିଶ୍ଚିତ ଭାବରେ ଚେକ୍ କରିନେବେ। ଆଉ ୟାକୁ ସମୋସା ବନେଇବା ଟିକେ ଡିଫିକଲ୍ଟ, କାହିଁକିନା ଟିକେ ବହୁତ ଟାଇମ୍ ଧରିକି ଇଏ ଫ୍ରାଏ ହୁଏ। ଫ୍ରାଏ ନହେଲେ କଞ୍ଚା ରହେ ଭିତରେ। ଦେଖନ୍ତୁ, କେତେ ସୁନ୍ଦର ଲାଲ ଲାଲ ହେଇଯାଇଛି। ଆଉ ଆପଣ ଟିକେ ଲାଇଟ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଛାଣିବେ, କାହିଁକି ନା ସମୋସା ବହୁତ ସୁନ୍ଦର କ୍ରିସ୍ପି ଲାଗିବ। ଆଉ ସମୋସା କ୍ରିସ୍ପି ନ ଲାଗିଲେ ଭଲ ଲାଗିବନି, ନରମ ଲାଗିଲେ ଭଲ ଲାଗିବନି। ସେଥିପାଇଁ ଟିକିଏ କ୍ରିସ୍ପି ହେଲା ପର୍ଯ୍ୟନ୍ତ ଆକୁ ଫ୍ରାଏ କରିବେ। ଆଉ ଯେହେତୁ ଏଇଟା ହେଉଛି ମିଠା ସମୋସା, ଏଇଟା ବେଶୀ ନରମ ରୁହେ। କିନ୍ତୁ ଆମ ଏଇ ସମୋସାଟି ବହୁତ ହି କ୍ରିସ୍ପି ରହୁଛି, କାହିଁକି ନା ବହୁତ ହି ଭଲ ଭାବରେ ମୁଁ ୟାକୁ ଫ୍ରାଏ କରିଛି। ଆଉ ଶିରା ମଧ୍ୟ ଦେଖନ୍ତୁ, ବେଶୀ ପାଣିଆ ହେଇନାହିଁ, ନହେଲେ ଏଇଟା ନରମ ହେଇଯାଇଥାନ୍ତା। ଆଉ ଏଇଟା ଶିରାଟି, ଯେଉଁ ଚିନି ଶିରାଟି, ଥିକନେସ୍ ଭଲ ଅଛି, ଯେଉଁଟାକି ସମୋସା ଉପରେ କେବଳ ଖାଲି କୋଟେଡ଼ ହେବ ଆଉ ଏଇଟା ପାଣି ଭାବରେ ଭେଦିଯିବନି। ଧୀରେ ଧୀରେ କରିକି ଆପଣ ଯେତିକି ସମୋସା ଛାଣିଥିବେ, ଏମିତି କରିକି ଧୀରେ ଧୀରେ କାଢ଼ି ନେବେ ବାଉଲକୁ, କାହିଁକିନା ଚିନି ଶିରାରେ ପକାଇକି ରଖିଲେ ପୁରା ଭଲ ମାନେ ଶିରା ଅଧିକ ଲାଗିବ। ଏମିତି ହେଲେ ନର୍ମାଲ୍ ଶିରା ଲାଗିବ ଆଉ ପାଟିକୁ ବହୁତ ହି ବଢ଼ିଆ ଲାଗିବ। ମୁଁ ସବୁ ଗୁଡ଼ିକ ପକାଇକି ଧୀରେ ଧୀରେ କାଢ଼ି ନେଉଛି। ୟାକୁ କାଢ଼ି ନେଲା ପରେ ସାଙ୍ଗେ ସାଙ୍ଗେ ବି ଖାଇବେନି, ଟିକେ ଟାଇମ୍ ଛାଡ଼ିବେ, ଭେଦିଯିବ ଭଲସେ ଶିରା, ତାପରେ ଖାଇବେ। ଆପଣ ନିଶ୍ଚିତ ଭାବରେ ରେସିପିଟିକୁ ରାକ୍ଷୀରେ ବନେଇବେ, ଘରେ ବନେଇକି ଖାଇବେ, ଯେଉଁଟାକି ବହୁତ ହେଲ୍ଦି ରହିବ, ଆଉ ଆପଣ ଭାଇଙ୍କୁ ବି ଖୁଆଇବେ। ଆଉ ଏଥିରେ ଟିକିଏ ଆମେ ପିସ୍ତା, ମାନେ ଡ୍ରାଇ ଫ୍ରୁଟ୍ ଯାହା ବି ଅଛି, ୟା ଉପରେ ଟିକିଏ ଆମେ ଗାର୍ନିସ୍ କରିନେବା ଆଉ ଶିରା ମଧ୍ୟ ୟା ଉପରେ ଟିକେ ଟିକେ ପକାଇ ନେବା। ଆଜିର ରେସିପିଟି ଆପଣଙ୍କୁ କେମିତି ଲାଗିଲା, ନିଶ୍ଚିତ ଗୋଟେ ଛୋଟ କମେଣ୍ଟ କରିକି ଜଣାଇବେ। ଆଉ ମୁଁ ଆପଣଙ୍କ କମେଣ୍ଟର ଆଶାରେ ରହିଲି। ଓଡ଼ିଆରେ ଭଏସ୍ ଦେବା ଦ୍ୱାରା ୟୁଟ୍ୟୁବ୍ ସମସ୍ତଙ୍କ ପାଖକୁ ମୋ ଭିଡ଼ିଓଟି ପଠାଉଛି, ଭଲ ଭ୍ୟୁଜ୍ ଯାଉଛି, ସେଥିପାଇଁ ମୁଁ ଓଡ଼ିଆରେ ଭଏସ୍ ଦେଉଛି। ପୁଣି ଦେଖା ହେବ ଗୋଟେ ସୁନ୍ଦର ନୂଆ ରେସିପି ସହିତ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।